ରାଜପଥ ପୋଲରେ ହେଲା ଖାଲ, ଯାନବାହନ ଚଳାଚଳ ବାଧାପ୍ରାପ୍ତ। କେନ୍ଦୁଝର ସଦର ଥାନା ଅନ୍ତର୍ଗତ ଶଙ୍କରପୁର ଦେଖିବାକୁ ମିଳିଛି ଅଭାବନୀୟ ଘଟଣା। ରାଜପଥ 49ର ବମ୍ବେ କଲିକତା ରାସ୍ତାରେ ଥିବା ଶଙ୍କରପୁର ଅରଡ଼େଇ ନଦୀ ପୋଲରେ ବିଶାଳ ଗର୍ତ୍ତ ଦେଖିବାକୁ ମିଳିଛି। ଏହି ଗର୍ତ୍ତ ଧୀରେ ଧୀରେ ବଢ଼ିବାକୁ ଲାଗିଛି। ଉଭୟ ପଟରେ ବହୁ ଭାରୀ ଯାନବାହନ ଛିଡ଼ା ହୋଇ ରହିଛନ୍ତି। ଆଜି ବିଶ୍ୱକର୍ମା ପୂଜା ଥିବାରୁ ଉକ୍ତ ରାସ୍ତାରେ ଭିଡ଼ ବୃଦ୍ଧି ପାଉଛି। ପ୍ରଶାସନ ତରଫରୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପଦକ୍ଷେପ ନିଆଯାଇନଥିବା ଜଣାପଡ଼ିଛି। କେଉଁଝରର ବିରୋଚିତ ମନୋଜ କୁମାର ବେହେରାଙ୍କ ରିପୋର୍ଟ, ଓ ନ୍ୟୁଜ୍।